Hello, my dear student. Good afternoon. I think you are very well. ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ନିଜ ନିଜର ପ୍ରସ୍ତୁତିକୁ ଆଗକୁ ଜାରି ରଖୁଥିବ ଏବଂ ଲେକ୍ଚର ଗୁଡ଼ିକରେ ବା କ୍ଲାସ୍ ଗୁଡ଼ିକରେ ଯାହା ସବୁ ପଢ଼ିଆ ହେଉଛି ସେଗୁଡ଼ିକୁ ସଙ୍ଗେ ସଙ୍ଗେ ରିଭାଇଜ୍ ହିଁ କରୁଥିବ। କାହିଁକି ନା ଯଦି ଆମେ ଯେକୌଣସି ପାଠକୁ ସେଇଦିନ ନ ପଢ଼ିବା ଏକ୍ଜାମ୍ ପୂର୍ବ ରାତ୍ରିରେ ବାହାଘର ବେଳେ ବାଇଗଣ ରୁଆଇଲା ଭଳି କାର୍ଯ୍ୟ କଲେ ତାହା ସମୁଦ୍ରକୁ ଶଙ୍ଖ ଭଳି ଲାଗିବ ଏବଂ ପ୍ରିପାରେସନ୍ ନ ହୋଇଥିବା ହେତୁ ଆମକୁ ନିଜକୁ ପର ମୁହୂର୍ତ୍ତରେ ଗିଲ୍ଟି ଫିଲ୍ ହେବ। ତେଣୁ ଯେଉଁଦିନ ଯାହା ପଢ଼ିଆ ଯାଉଅଛି ତାକୁ ସେଇଦିନ ହିଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ତେବେ ଆମେ ଆଉ ବେଶୀ କିଛି ଡିସ୍କସନ୍ କରିବା ନାହିଁ, ପାଠ ଉପରକୁ ଡାଇରେକ୍ଟ ଯିବା ପଢ଼ିବା। ଥମ୍ବନେଲ୍ ଦେଖିକି ତୁମମାନେ ଜାଣିପାରୁଥିବ ଯେ ଆଜି ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଶେଷ 3ଟି ଷ୍ଟାଞ୍ଜାକୁ ପଢ଼ିବା। ଗଲାକାଲି 3ଟି ଷ୍ଟାଞ୍ଜାକୁ ପଢ଼ିଥିଲେ, ଯାହାକୁ ଟିକେ ରିକଲ୍ କରିନେବା ବା ରିଭାଇଜ୍ କରିନେବା, ଯାହାଦ୍ୱାରା କି ଆମର ସବୁକିଛି ମନେ ପଡ଼ିଯିବ ଏବଂ ନେକ୍ସଟ 3ଟି ଷ୍ଟାଞ୍ଜା ପଢ଼ିବାକୁ ଇଜି ହେବ। ତ ପ୍ରଥମ 3ଟି ଷ୍ଟାଞ୍ଜାରେ ଏଠାରେ କବି CF ଆଲେକ୍ଜାଣ୍ଡର ଦର୍ଶାଇଛନ୍ତି ଯେ ବିଶ୍ୱରେ ବା ଦୁନିଆରେ ଯେତେ ସବୁ ଜିନିଷ ଅଛି ସେ ଛୋଟ ଛୋଟ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବିଶାଳକାୟ ସାଗର, ସମୁଦ୍ର ଏବଂ ମହାକାଶ ପର୍ଯ୍ୟନ୍ତ ସବୁକିଛି ଭଗବାନଙ୍କ ଦ୍ୱାରା ସୃଷ୍ଟି। ସେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗସ୍ ହେଉ, ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏଚର୍ ହେଉ ବା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ଥିଙ୍ଗସ୍ ମଧ୍ୟ ହେଉ, ପ୍ରତ୍ୟେକ ଜିନିଷ ଭଗବାନଙ୍କ ଦ୍ୱାରା ସୃଷ୍ଟି। ତେଣୁକରି କୁହାଗଲା ଗଡ୍ ମେଡ୍ ଦେମ୍ ଅଲ୍, ଈଶ୍ୱର ସମସ୍ତଙ୍କୁ ଗଢ଼ିଛନ୍ତି। ନେକ୍ସଟ ଷ୍ଟାଞ୍ଜା 2ରେ ଆମେ ଦେଖିଥିଲେ ଭଗବାନ 2ଟି ଜିନିଷକୁ ଏଠି ତିଆରିଛନ୍ତି ବା ଗଢ଼ି ତୋଳିଛନ୍ତି। ଗୋଟେ ହେଲା ଲିଟିଲ୍ ଫ୍ଲାୱାର ଏବଂ ଟିନି ୱିଙ୍ଗସ୍। ସେଇ ଲିଟିଲ୍ ଫ୍ଲାୱାର ଦେହରେ ଗ୍ଲୋଇଂ କଲର୍ ଦେଇଛନ୍ତି, ଯାହାଦ୍ୱାରା କି ସେ ରଙ୍ଗ ବେରଙ୍ଗର ଦେଖାଯାଉଅଛି ଏବଂ ତତ୍ସହିତ ଲିଟିଲ୍ ବାର୍ଡ ଦେହରେ ଦୁଇଟି ଟିନି ୱିଙ୍ଗସ୍କୁ ଖଞ୍ଜି ଦେଇଛନ୍ତି, ଯାହାଦ୍ୱାରା କି ସେ ସାରା ଆକାଶରେ ଗୀତ ଗାଇକରି ଘୁରି ବୁଲୁଅଛି। ଏବଂ ଷ୍ଟାଞ୍ଜା 3ରେ ଆମେ ଦେଖିଥିଲେ ଯେ ଭଗବାନ ଆଉ 2ଟି ଜିନିଷ ଗଢ଼ିଛନ୍ତି, ଗୋଟେ ହେଲା ସନରାଇଜ୍ ଆଉ ଗୋଟେ ହେଲା ସନସେଟ୍। ସନରାଇଜ୍ ଏବଂ ସନସେଟ୍ର ସେ ଯେଉଁ ଶୀତଳୀ କିରଣ, ସେ ଯେଉଁ ଚମକୁଥିବା, ଗ୍ଲୋଇଂ କରୁଥିବା, ଗ୍ଲିସନ୍ କରୁଥିବା କିରଣ ସବୁ ଟପ୍ ଅଫ୍ ଦ ମାଉଣ୍ଟେନକୁ ଅର୍ଥାତ୍ ମାଉଣ୍ଟେନର ଶୀର୍ଷକୁ ପର୍ପଲ୍ କଲର୍ କରିଦେଉଛି, ଅର୍ଥାତ୍ ବ୍ଲୁଇଶ୍ ରେଡ୍ କଲର୍ କରିଦେଉଛି ଏବଂ ତା ସହିତ ଆକାଶକୁ ବ୍ରାଇଟେନ୍ ଅପ୍ କରିଦେଉଛି। ଅର୍ଥାତ୍ ଏ 3ଟା ଷ୍ଟାଞ୍ଜାରୁ ଆମେ ଏତିକି ବୁଝିବାକୁ ପାଇଲେ ଯେ ଦୁନିଆରେ ଯେକୌଣସି ପରିବର୍ତ୍ତନ ଘଟୁଛି ବା ଆମ ଆଖି ଯାହା ବି ଦେଖୁଛି, ଯାହା ବି ଫିଲ୍ କରୁଛି, ସେ ସବୁ ଭଗବାନଙ୍କ ଦ୍ୱାରା ତିଆରି ହୋଇଛି। ଏବେ ଦେଖିବା ଷ୍ଟାଞ୍ଜା 4 ଏବଂ ଷ୍ଟାଞ୍ଜା 4କୁ ଭଲ ଭାବେ ବୁଝିବା। ପର ଲାଇନ୍, ପର ୱାର୍ଡସ୍ ଏବଂ ପର ପଂକ୍ତିକୁ ଟିକିନିକି କରି ବୁଝିବାକୁ ଚେଷ୍ଟା କରିବା। ଲେଟ୍ସ ଷ୍ଟାର୍ଟ। The cold wind in the winter, the pleasant summer sun, the ripe fruit in the garden, he made them everyone. ଏଠି କବି ବର୍ଣ୍ଣନା କରୁଛନ୍ତି କ'ଣ ନା କୋଲ୍ଡ ୱିଣ୍ଡ ଇନ୍ ଦ ୱିଣ୍ଟର, ଶୀତ ଋତୁରେ ଯେଉଁ ମୃଦୁ ପବନ ବା ଥଣ୍ଡା ପବନ ବହୁଅଛି ତାକୁ, ଏବଂ ସମର ସନ୍ କହିଲେ ଏଠି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ କ'ଣ କରୁଛି ନା ପ୍ଲିଜାଣ୍ଟ କରୁଛି, ଖୁସି ଦେଉଛି, ସୁଖ ଦେଉଛି, ପ୍ରୀତିକର ଦେଉଛି। ତମମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଏଠି କିଭଳି କବିଙ୍କୁ ପ୍ଲିଜାଣ୍ଟ ଦେଉଛି। ଏଠି ପ୍ଲିଜାଣ୍ଟ ଦେଉଛି କାହିଁକି ନା ଏଠି କବିଙ୍କର ବାସସ୍ଥଳୀ ହେଉଛି ଡବଲିନ୍, ଯେଉଁଟାକି ଆୟାରଲାଣ୍ଡରେ ଅବସ୍ଥିତ ଏବଂ ଆୟାରଲାଣ୍ଡର କ୍ଲାଇମେଟ୍ ହେଉଛି କ'ଣ ନା ଆୟାରଲାଣ୍ଡର କ୍ଲାଇମେଟ୍ କୁଲ୍ କ୍ଲାଇମେଟ୍, ଥଣ୍ଡା ବରଫାବୃତ ଅଞ୍ଚଳ, ଯାହାଦ୍ୱାରା କି ସେଠାରେ ସୂର୍ଯ୍ୟଙ୍କର କିରଣ
କବିଙ୍କୁ ପ୍ରୀତିକର କରାଉଛି ବା ଖୁସି ଦେଉଛି, ସୁଖକର ଦେଉଛି। ତେଣୁକରି ଏଠି କହିଲେ ପ୍ଲିଜାଣ୍ଟ ସମର ସନ୍, କୋଲ୍ଡ ୱିଣ୍ଡ ଇନ୍ ଦ ୱିଣ୍ଟର। ଏବଂ ତା ସହିତ ଆଉ କ'ଣ କହିଲେ ନା ଦ ରାଇପ୍ ଫ୍ରୁଟ୍ ଇନ୍ ଦ ଗାର୍ଡେନ୍, ବଗିଚାରେ ଥିବା ପାଚିଲା ଫଳ ସବୁ। ଇଏ ସବୁକୁ କିଏ ଗଢ଼ି ତୋଳିଛନ୍ତି? ଗଡ୍ ଗଢ଼ି ତୋଳିଛନ୍ତି। ଏଠି କୁହାଗଲା କ'ଣ ନା ହି ମେଡ୍ ଦେମ୍ ଏଭ୍ରିୱାନ୍। ଗଡ୍ ପ୍ରତ୍ୟେକ ଜିନିଷକୁ ଗଢ଼ି ତୋଳିଛନ୍ତି। ଦେଖ ଏଠି ମୁଁ ଚତୁର୍ଥ ଷ୍ଟାଞ୍ଜାର ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଉଲ୍ଲେଖ କରି ନେଇଛି। ତ ଚତୁର୍ଥ ପଂକ୍ତିରେ ଆମକୁ କୁହାଯାଇଥିଲା ଯେ କୋଲ୍ଡ ୱିଣ୍ଡ, ୱିଣ୍ଟର ସିଜନରେ, ଶୀତ ଋତୁରେ କୋଲ୍ଡ ୱିଣ୍ଡ ବହୁଛି ଏବଂ ଗାର୍ଡେନରେ ରାଇପ୍ ଫ୍ରୁଟ୍ ଆସିଛି। ଏବଂ ତତ୍ ସହିତ ସମର ସିଜନରେ ସନ୍ ରେଜ୍, ସୂର୍ଯ୍ୟଙ୍କର କିରଣ କବିଙ୍କୁ କ'ଣ କହୁଛି, କ'ଣ ଦେଉଛି? ପ୍ଲିଜାଣ୍ଟ ଦେଉଛି, ଖୁସି ଦେଉଛି। ଯାହାଦ୍ୱାରା କି ଏଠି କବି ବର୍ଣ୍ଣନା କରିଛନ୍ତି ଏଇ ଯେଉଁ ପ୍ଲିଜାଣ୍ଟ ସନ୍ ହଉ, ପ୍ଲିଜାଣ୍ଟ ସମର ସନ୍ ହଉ ବା କୋଲ୍ଡ ୱିଣ୍ଡ ହଉ ବା ରାଇପ୍ ଫ୍ରୁଟ୍ ହଉ, ଏଗୁଡ଼ିକ ଭଗବାନ ଗଢ଼ି ତୋଳିଛନ୍ତି। ତାହେଲେ ଚତୁର୍ଥ ଷ୍ଟାଞ୍ଜାକୁ ଭଲ ଭାବେ ବୁଝିପାରିଲ। ଚତୁର୍ଥ ଷ୍ଟାଞ୍ଜା କ୍ଲିଅର ହେଲା। ଏବେ ଯିବା ଆମେ ପଞ୍ଚମ ଷ୍ଟାଞ୍ଜାକୁ। ଏଠି ଟିକେ କଟି ଯାଇଛି, ତଥାପି ମୁଁ ପଢ଼ି ଦେଉଛି, ବୁଝିଯିବ। ଷ୍ଟାଞ୍ଜା 5ରେ ଉଲ୍ଲେଖ ଅଛି ଦ ଟଲ୍ ଟ୍ରିଜ୍, the tall trees in the green wood, the meadows where we play, the rushes by the water we gather every day। ତାହେଲେ କ'ଣ କୁହାଗଲା? The tall tree in the green wood, the meadows where we play, the rushes by the water we gather every day। ତ ଏଠି କୁହାଗଲା ଗ୍ରୀନ୍ ଉଡ଼ରେ ଥିବା ସମସ୍ତ ଟଲ୍ ଟ୍ରି, ଲମ୍ବା ଲମ୍ବା ଗଛ ଗୁଡ଼ିକ, ଜଙ୍ଗଲରେ ଥିବା ଲମ୍ବା ଲମ୍ବା ଗଛ ଗୁଡ଼ିକ ଏବଂ ଦ ମିଡୋଜ୍, ଘାସ ପଡ଼ିଆ ଗୁଡ଼ିକ, ହ୍ୱେୟାର୍ ୱି ପ୍ଲେ, ଯେଉଁଠାରେ ଆମେ ଖେଳୁଅଛେ, ଦ ରସେସ୍ ବାଇ ଦ ୱାଟର୍ ୱି ଗ୍ୟାଦର୍ ଏଭ୍ରି ଡେ। ରସେସ୍ କହିଲେ କିଛି ଘାସ ବୁଦା ଗୁଡ଼ିକ। ଦେଖ ମୁଁ ଦେଖେଇ ଦେଉଛି କେଉଁ ଗୁଡ଼ିକ ରସେସ୍। ଏଠି ଦେଖ ଇଏ ହେଲା ରସେସ୍, କେଉଁଠି ହେଉଛି ନା ୱାଟର ସାଇଡ୍ ପ୍ଲାଣ୍ଟ, ଆକୁ କୁହାଯାଏ। ଏଗୁଡ଼ିକ ହେଲା ରସେସ୍। ଏଗୁଡ଼ିକ ଦେଖ ରସେସ୍, ଏଗୁଡ଼ିକ ୱାଟର ସାଇଡ୍ ପ୍ଲାଣ୍ଟ ଅଟନ୍ତି। ଏଗୁଡ଼ିକ କାର୍ଯ୍ୟ କ'ଣ ନା ଏଗୁଡ଼ିକ ଏହାଦ୍ୱାରା ଆମେ ମ୍ୟାଟ୍ ଏବଂ ମ୍ୟାଟ୍ରେସ୍ ଏବଂ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଜିନିଷ ତିଆରି କରିଥାଉ। ବାକି ଜଙ୍ଗଲରେ ଦେଖ ଏଇ ସବୁ ଟଲ୍ ଟ୍ରି ଗୁଡ଼ିକ ରହିଛନ୍ତି, ଯେଉଁଗୁଡ଼ିକ କି ଭଗବାନଙ୍କ ଦ୍ୱାରା ଏସବୁ ସୃଷ୍ଟି। ତା ସହିତ ଏଇ ମିଡୋ ଦେଖ, ଇଏ ହେଲା ମିଡୋ, ଘାସ ପଡ଼ିଆ, ଯେଉଁଠିକି ପିଲାମାନେ ଖେଳୁଛନ୍ତି। ତାହେଲେ କବି ଏଠି କ'ଣ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଯେ ଗ୍ରୀନ୍ ଉଡ୍ ବା ଫରେଷ୍ଟରେ ଉଠିଥିବା ଟଲ୍ ଟ୍ରି ଗୁଡ଼ିକ, କେଉଁ ଟଲ୍ ଟ୍ରି, ସେ ହେଲା ବ୍ଲୁ ଗମ୍ ହଉ, ପିଆ ହଉ, କାନୋପାଇ ହଉ, ପାଇନ୍ ଗଛ ହଉ, ଏଗୁଡ଼ିକ। ତା ସହିତ ମିଡୋଜ୍ ହ୍ୱେୟାର୍ ୱି ପ୍ଲେ, ହ୍ୱେୟାର୍ ଚିଲଡ୍ରେନ୍ ଆର୍ ପ୍ଲେ ହାପିଲି, ଯେଉଁଠାରେ କି ଆମେମାନେ ଖୁସିରେ ଖେଳକୁଦ କରୁଛେ। ଏବଂ ରସେସ୍, ରସେସ୍ କ'ଣ ନା ରସେସ୍ ହେଉଛି ଇଟ୍ସ ୱାଟର ସାଇଡ୍ ପ୍ଲାଣ୍ଟ ବା which is used for weaving for mats, baskets, different other furniture etc। ତ ଏହି ସବୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ଏ ସମସ୍ତ ଜିନିଷ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ତ ବୁଝିପାରିଲ ଷ୍ଟାଞ୍ଜା 5। ଷ୍ଟାଞ୍ଜା 5ରେ ତିନୋଟି କଥା କୁହାଗଲା। ଗୋଟେ ଟଲ୍ ଟ୍ରି କଥା କୁହାଗଲା ଯାହାକି ଜଙ୍ଗଲରେ ଅଛି, ଏବଂ ମିଡୋ କଥା କୁହାଗଲା, ଘାସ ପଡ଼ିଆ କଥା କୁହାଗଲା। ଘାସ ପଡ଼ିଆରେ କ'ଣ କରାଯାଉଛି, ଯେଉଁଠିକି ପିଲାମାନେ ଖେଳକୁଦ କରୁଛନ୍ତି, ଆମେ ଖୁସିରେ ହାପିଲି ଖେଳିପାରୁଛେ। ଏବଂ ତା ସହିତ ଆଉ ଗୋଟେ ଜିନିଷ କୁହାଗଲା କ'ଣ ନା ରସେସ୍। ରସେସ୍ କ'ଣ ନା ଇଏ ହେଲା ଗୋଟେ ୱାଟର ସାଇଡ୍ ପ୍ଲାଣ୍ଟ, ପାଣିରେ ଉଠୁଥିବା ବୃକ୍ଷ,
जो जहाँद्वारा कि आमे वेविंग करि पारुचे बा बुणी पारुचे कौन ना मैट मसिणा और मैट्रेस गुड़िक ता सहित विभिन्न प्रकार फर्निचर सबू एवं एगुड़िक जो बुणा जाऊँगी यही सब जो जिनिस आम स्टांजा 1 रु स्टांजा 5 पर्यंत जेतेक सबू द्रव्य विषय पढ़िले समस्त जिनिस भगवान द्वारा सृष्टि बोली कवि ए विषय वर्णना करिसेंती। तार स्टांजा 6 कौन कह जाउछि ही गेव अस आईज टू सी देम से आमको आखि देइछंती से गुड़िक देखिबा पाई अर्थात आखिर कार्य कौन देखिबा ताले आखि किए देइछंती कवि भाषा रे गॉड देइछंती गॉड आमको आखि देइछंती टू सी देम से सब जिनिस को देखिबा पाई से सब जिनिस को अनुभव करिया पाई एंड लिप्स दैट वी माइट टेल एवं लिप्स देइछंती आमे कहि परिबा बा वर्णना करि परिबा हाउ ग्रेट इज गॉड ऑलमाइट जे ईश्वर केड़े महान ईश्वर केते महान गॉड इज ऑलमाइट ईश्वर सर्वशक्तिमान हु हैज मेड ऑल थिंग्स वेल जहा जिए कि ये सब जिनिस भल भावरे गढ़ी तोलिछंती अर्थात एथुरु आमे कौन बुझिबाकू पाइले आम चतुर्पार्श्व अवस्थित थिबा समस्त द्रव्य को से छोट छोट कीटपतंग ठारू आरंभ करी विशालकाय वृक्षलता पर्यंत समुद्र सागर ठारू आरंभ करी महाकाश पर्यंत समस्त द्रव्य भगवान द्वारा सृष्ट एवं सेही भगवान मनुष्य मानक देहरे मध्य आखि देइछंती आईज देइछंती आई कौन करिबो सेमानकु देखि पारिबो एवं लिप्स कौन करिबो ना जे भगवान कर सृष्टि केते जे महान से विषय रे से बखाणी पारिबो तेणु कहा जाइछि गॉड ऑलमाइट हाउ ग्रेट इज गॉड ईश्वर केड़े महान एवं ईश्वर सर्वशक्तिमान तेणु कथारे अछि गॉड इज ऑलमाइट और ओमनिपोटेंट ईश्वर सर्वशक्तिमान गॉड इज ओमनीप्रेजेंट ईश्वर सर्वविद्यमान एवं लास्टली गॉड इज ओमनिशिएंट ईश्वर सर्वज्ञ तेणु ईश्वर सर्वज्ञ ईश्वर सर्वशक्तिमान ईश्वर सर्वविद्यमान तो एठारे आमे बुझिबाकू पाइले जे ईश्वरଙ୍କ द्वारा सब किछि संभव ताहले पिले आमे विषयरु कौन वार्ता पाइले ना ऑल द थिंग्स व्हिच इज सराउंडेड बाय अस आर द क्रिएशन ऑफ गॉड्स ऑलमाइट अर्थात ऑल समस्त जिनिस आम चतुर्पार्श्व घेरी रही समस्त जिनिस भगवान द्वारा सृष्टि होइछि यह ही ए विषयर सारांश क्लियर वर्तमान विषयटी सरीगला टॉपिकटी जदि किछि न बुझी पारुछ मते जणैब कमेंट हो बा ग्रुप रे मते मेसेज करी जणाई पारिबो जे किछि जदि न बुझी पारुछ मु आउथरे बुझाई देबी तथापि वीडियोटी को बारंबार देख एवं को वार्ड रे डिफिकल्ट रहुछि ताको बुझिबाकू चेष्टा कर एठी मु प्रत्येक स्टांजा वाइज तुमको क्लारिफाई कली एवं तत्सहित प्रत्येक स्टांजार मीनिंग इम्पोर्टाट वार्ड सब भी लिखि देइछि को भल भाबे देख एवं बुझिबाकू चेष्टा कर थैंक यू।